ଆଜି ଯାଇଲୁ ଗାଡ଼ିଆ ପାଖ ନାଳରେ ନୁହଁ, ବହେ ମାଛ ଅଛନ୍ତି, ଆଜି ସେଟା ସବୁ ମାରି ପକେଇବା। ଆମେ ସେଟା ମାରି ପକେଇଛି ନା, ଆଉ କାହାକୁ ଡାକିବା ପାଇଁ? ହଁ ସେତେବେଳେ ଡାକି। ହଁ ହଁ ହଁ, ଆରେ ହେ ସେଠୁ କବା ଏଇଠି, ଆରେ ଆସୁନୁ ମାଛକୁ ଯିବୁ, ଆ ବହେ ମାଛ ମାରିବା ଆସ। ହେ ମାଛକୁ ଆଉ ସେଟା ତମର ଔକାତ ଅଛି ମୋତେ ମାଛକୁ ଡାକୁଛ? ହେ ଟଙ୍କା 50 ଦେଲେ ମାଛ କାଟିକି ଆଣି ଘରେ ଥୋଇ ଦେଇକି ଯିବେ, ମାଛକୁ ଡାକିବେ ବୋଲେ ଯା ଯା ମାଛ। ଈଶ୍ୱର ପାଖରେ ବହେ ପାଣି ହେଇଗଲି ଜାଣିଲୁ, ହଁ ସେତେବେଳେ ଆମଠୁ ଶୁକୁଆ ମାଗିକି ଫ୍ରିଜରେ ଥୋଇ ଖାଇ। ହଁ ହଉ ଚା ଚା ଚା, ଈଶ୍ୱର ପାଖ କେବେ ଡାକିବନି ଯେ, ଚାଲ ଆମର ମାରିଆ ଚାଲ ବା। ଦୁଃଖୀ ମଣିଷ ଆରେ ହେ ଦେଖିଲି ଦେଖିଲି ଦେଖିଲି, ଆରେ ସେ ଈଶ୍ୱର ଟି ଆରେ ତୋର 50 ଟଙ୍କିଆ ମାଛ କୁଆ ଗଲା, ହଁ କାଟି କୁଟିକି ଦେଇ ଦେଉଥିଲେ, ଆ ଏଠି କାଇଁ ଝାଳ ନାଳ ହେଇକି ନଈ ନାଳ ହେଉଛୁ, ଆ ଭାରି କଥା ନା ରେ, ଆ ମୁହଁ ବଡ଼ ଖାଇଲେ ତୁ ଜାଣିନୁ ମତେ, ଏ ଭାଉଜ କହିଲା ତ ଟିକେ ଦେଶୀ ମାଛ ଖାଇବ ବୋଲି ଭାଉଜ, ଆରେ ଯେତିକି ଗୁଣ୍ଡ ସେତିକି କଥା ତା କରୁନୁ, ଦେଖ ଯାଇଥାନ୍ତୁ ଆମେ ବହେ ମାଛ ଆଣିଛୁ, ନବୁ ନବୁ ଲଗେ କରେ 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 ସାଥୀ ତୋ ବିନୁ।